ମନା ପକ୍ଷରୁ ବୈଠକ ଏବଂ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା। ମିଳିତ ନିଶା ନିବାରଣ ଅଭିଯାନ ବାଲେଶ୍ୱର ବା ମନା ପକ୍ଷରୁ ଆଇନଜୀବୀ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ନେଳିଆବାଗ ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ନୀଲୁ ମହାପାତ୍ର ଉପଜିଲ୍ଲାପାଳ, ଏପିଡି ଓ ପରେ ଅତିରିକ୍ତ ଜିଲ୍ଲାପାଳ ଭାବେ ବାଲେଶ୍ୱରରେ କାର୍ଯ୍ୟ କରି କେନ୍ଦ୍ରାପଡ଼ାରେ ଅତିରିକ୍ତ ଜିଲ୍ଲାପାଳ ଭାବେ ଯୋଗ ଦେଉଥିବା ସଭାପତି ସୂଚନା ଦେଇଥିଲେ। ଦୀର୍ଘ 7 ବର୍ଷ ମଧ୍ୟରେ ସେ ମନା ପରିବାର ସହ ଜଡ଼ିତ ଥିଲେ। ମନାର ସଚେତନତା ଶିବିରରେ ଯୋଗ ଦେଇ ଉତ୍ସାହିତ କରୁଥିଲେ ବୋଲି ସ୍ମରଣ କରି ତାଙ୍କର ମନା ସହ ସମ୍ପର୍କ ଅତୁଟ ରହିବ ବୋଲି କହିଥିଲେ। ସାଧାରଣ ସମ୍ପାଦିକା ମମତା ମହାପାତ୍ର ନୀଲୁ ମହାପାତ୍ରଙ୍କୁ ଜଣେ ଲୋକପ୍ରିୟ ଶାସକ ଭାବେ ଚିତ୍ରଣ କରି ତାଙ୍କର ବିଦାୟ ଦୁଃଖଦାୟକ ବୋଲି ପ୍ରକାଶ କରିଥିଲେ। ଉପଦେଷ୍ଟା ସୁବ୍ରତ କର ନୀଲୁ ମହାପାତ୍ର ଅତିରିକ୍ତ ଶାସନ ସଚିବ ସହ ଅତିରିକ୍ତ ଜିଲ୍ଲାପାଳ ଭାବେ ପଦୋନ୍ନତି ପାଇ ଯାଉଥିଲେ ବି ମନା ପ୍ରତି ତାଙ୍କର ଆନ୍ତରିକତା ଅତୁଟ ରହିବ ବୋଲି ଆଶା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କେଶବ ଚରଣ ପଣ୍ଡା, ନିରଞ୍ଜନ ପରିଡ଼ା, ଡକ୍ଟର କ୍ଷିତୀଶ୍ୱର ଦାସ, କୁମୁଦ ରଞ୍ଜନ ଗିରି, ଅକ୍ଷୟ ତ୍ରିପାଠୀ, କମଳାକାନ୍ତ ଦାସ, ଗୌରାଙ୍ଗ ପାଣିଗ୍ରାହୀ, ଅର୍ଚ୍ଚନା ନନ୍ଦୀ ଓ ଭାରତୀ ପଣ୍ଡା ପ୍ରମୁଖ ବିଦାୟୀ ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟକାଳକୁ ପ୍ରଶଂସା କରିଥିଲେ। ବିଦାୟୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଯଥାସମ୍ଭବ ଲୋକସେବା କରି ଆନନ୍ଦ ସହିତ ଶାନ୍ତି ପାଇଛନ୍ତି ଏବଂ ଏହି ଭାବଧାରା ଅତୁଟ ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମନା ପକ୍ଷରୁ ତାଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରସନ୍ନ କୁମାର ପାଢୀ, ରବିନାରାୟଣ ଭୋଳ, ସନାତନ ଦାସ, ଗୀତାଞ୍ଜଳି ସିଂ, ପ୍ରଣୀତା ମିଶ୍ର, ଶଶାଙ୍କ ଶେଖର ଦତ୍ତ, ରବି କୁମାର ପାଣିଗ୍ରାହୀ, ଗଙ୍ଗାଧର ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, ଯୋଗେଶ ଚନ୍ଦ୍ର ପ୍ରଧାନ, ରମେଶ ଚନ୍ଦ୍ର ଜେନା, ସ୍ନେହଲତା ପତି, ସରସ୍ୱତୀ ପଣ୍ଡା, ସଂଯୁକ୍ତା ବେହେରା, ସୀତାରାମ ପ୍ରଧାନ ଓ ବସନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ବେଣୁଧର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।